ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲେ। ନଦୀରୁ ସେ ପାଣି କୁମ୍ଭେ ଆଣିବାକୁ ଗଲେ। ପ୍ରଥମସ୍ତରୁ ଖସାଇ କୂଳରେ ରଖିଲେ। ଜଳ ଭିତରେ ଯାଇ ବ୍ରାହ୍ମଣୀ ପଶିଲେ। ମାଂସ ମେଜା ପ୍ରାଣ ପାଟ ବତ୍ସ ଦିଶୁଥିଲା। ଚିଲ ପକ୍ଷୀ ଛାମ୍ପ ନେଇ ବେଗେ ଘେନି ଗଲା। ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଅଇଲା। ଦତନ ଦେଖିନ ସେ ବିସ୍ମୟ ହଇଲା। ଚାରି ଦିଗରୁ ବ୍ରାହ୍ମଣୀ ଦେଖି ଚାହିଁଲା। ସେ ବ୍ରତକୁ ଚିଲ ଘେନି ଯାଉଛି ଦେଖିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା। ସେ ଚିଲ ଯାଇନ ଏକ